ପୁରୀରେ ମହାପ୍ରସାଦ ନାଁରେ ଠକେଇ ଅଭିଯୋଗ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। କହିଛନ୍ତି ଏହା କଳିଯୁଗର ପ୍ରଭାବ। ମହାପ୍ରସାଦ ମନ୍ଦିର ବାହାରେ ହୋଇପାରିବ ନାହିଁ, ଏହା ପରମ୍ପରା ଏବଂ ସଂସ୍କୃତି ବାହାରେ। ପ୍ରଶାସନ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ପୁରୀରେ ମହାପ୍ରସାଦ ନାଁରେ ଠକେଇ ଅଭିଯୋଗ ଘଟଣାରେ ସିଂହଦ୍ୱାର ଥାନାରେ ଅଭିଯୋଗ ହୋଇଛି। ନକଲି ଅବଢ଼ା ରୋଷେଇ ବାସେଡ଼ି ସାହି ଅଞ୍ଚଳରେ ହୋଇଥିବାରୁ ଏହି ଥାନାରେ ଅଭିଯୋଗ ହୋଇଛି। ଅଣବସର ତ୍ରୟୋଦଶୀ ତିଥିରେ ଅବଢ଼ା ବାହାରିବାରେ ବିଳମ୍ବ ହେଉଥିବାରୁ ଏହାର ଫାଇଦା ନେଉଛନ୍ତି କିଛି ଅସାଧୁ ବ୍ୟକ୍ତି। ବାହାରେ ରୋଷେଇ କରି ମହାପ୍ରସାଦ ନାଁରେ ଲୋକଙ୍କୁ ବିକ୍ରି କରି ଠକେଇ କରୁଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଗଜପତି ମହାରାଜ ପ୍ରତିକ୍ରିୟା ରଖିଛନ୍ତି। ଏଇଟା ତ ଅସମ୍ଭବ କଥା, ଏଇଟା ସମ୍ପୂର୍ଣ୍ଣ ନିଷେଧ। ଆପଣମାନେ ତ ଭଲକି ଜାଣିଛନ୍ତି ମହାପ୍ରସାଦ ତା'ର ଯେଉଁ ଆମର ପ୍ରକ୍ରିୟା ଅଛି, ପରମ୍ପରା ଅଛି, କେଉଁଠି ହେବା କଥା ଶ୍ରୀମନ୍ଦିର ଭିତରେ ତା'ର ନିର୍ଦ୍ଦିଷ୍ଟ ବିଧାନ ଅଛି। ଶ୍ରୀମନ୍ଦିର ବାହାରେ ମହାପ୍ରସାଦ ହୋଇପାରିବ ନାହିଁ, ତେଣୁ ଯଦି ହେଉଛି ବୋଲି ଆପଣ କହୁଛନ୍ତି, ଆମକୁ ତ ଜଣାନାହିଁ ଆପଣ କହୁଛନ୍ତି, ସେ ବିଷୟରେ ତଥ୍ୟ ଆପଣ ଶୀଘ୍ର ପ୍ରଶାସନକୁ ଦିଅନ୍ତୁ। ଆଉ ପ୍ରଶାସନ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଆଉ ଏସବୁ ବ୍ୟତିକ୍ରମ, ପରମ୍ପରା ବିରୋଧୀ କାର୍ଯ୍ୟକ୍ରମ, ଜଗନ୍ନାଥ ସଂସ୍କୃତି ବିରୋଧୀ କାର୍ଯ୍ୟକ୍ରମକୁ ବନ୍ଦ କରିବେ। ଏଇଟା ଯେମିତି ଭବିଷ୍ୟତରେ ନ ହଉ ସେଥିପାଇଁ ବ୍ୟବସ୍ଥା କରିବେ। ଏଇଟା ମାନେ କଳିଯୁଗର ପ୍ରଭାବ, କିନ୍ତୁ ଏଇଟା ଆମକୁ ବନ୍ଦ କରିବାକୁ ହେବ। ଏ ବିଷୟରେ ଆମେ ମ୍ୟାନେଜିଂ କମିଟିରେ ନିଶ୍ଚୟ ଆଲୋଚନା କରିବା ଆଉ ପ୍ରଶାସନିକ ପଦକ୍ଷେପ ନେବାକୁ ହେବ।